ସମସ୍ତଙ୍କ କ୍ରମେ ମୁଁ ଭାଉଜଙ୍କୁ ବାହାଘର ହେଇଛି। ତମେ ଖାଲି ଆଶୀର୍ବାଦ ଟିକେ ଦେଲେ ଭଲ ହୁଅନ୍ତା। ଆପଣ ହଉଛନ୍ତି ମୋ ବଡ଼ ଭାଇ ସମାନ। ଆପଣ ଖାଲି ମୋତେ ଟିକେ ଆଶୀର୍ବାଦ ଦିଅନ୍ତୁ। ଆମ ଜୀବନ ସୁଖମୟ ହେଉ। ମୁଁ ତମକୁ ଆଶୀର୍ବାଦ କରୁଛି ସୁଖମୟ ହଉ। ଆଚ୍ଛା ବାପା ମୁଁ ଟିକେ ଦେଖନ୍ତି। ହ୍ୟାଲୋ ଆପଣ ଦେଖିବାକୁ ଚାହୁଁଛି। ଆପଣ ହଉଛନ୍ତି ମୋ ବଡ଼ ଭାଇ। ଆପଣଙ୍କର ଭାଇ ବୋହୂ ଆପଣ ମୁହଁ ଦେଖିବେ କେମିତି? ଆରେ ସତ କଥା ତ ହଉ ହେଲା। ଆଶୀର୍ବାଦ ଯେତେବେଳେ କରି ତେଣୁ ପ୍ରଥମେ ଭାଇ ବୋହୂକୁ କିଛି ନ ଦେଖା ଦିଆଯାଏ। ସେଇ ହିସାବରେ ମୁଁ ତୁମକୁ କିଛି ଦଉଛି ଆଉ ଭାଇ ବୋହୂକୁ ମୋ ସୁନା ତ ଚାଲିଗଲ। ଆଜି ଠାରୁ ମତେ ତ ମୁଁ ତ ତତେ ଘରଟା ଫ୍ରି କରିଦେଲି ରେ ବାପା। ତୁମେ ଯେତେବେଳେ ଚାହିଁବ ମୋ ଘରକୁ ଆସିବ। ଯିବା ଆସିବା ଲାଗିଥିବ ରେ ବାପା। ହଉ ମୁଁ ଯାଉଛି। ତମ ଜୀବନଟା ସୁଖମୟ ହଉ ବାପା।